ବିଜେଡ଼ିରେ ଯୋଗଦେଲେ ପାରଳା ରାଜକୁମାରୀ ସୁଶ୍ରୀ କଲ୍ୟାଣୀ ଦେବୀ। ନବୀନ ନିବାସରେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜର ବହୁ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବରେ କଲ୍ୟାଣୀ ଦେବୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ଅନୁପ୍ରାଣିତ କରିଥିବା କହିଛନ୍ତି କଲ୍ୟାଣୀ ଦେବୀ। ତାଙ୍କ ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି ନବୀନ କହିଛନ୍ତି। I am glad that Kalyani Gajpati, granddaughter Maharaja Krishna Chandra Gajpati of Palakumundi, she the prince of Kudamari, Shri Kishore Chandra Singh Do, Padagada, Raja Sahib from Punjab district. And their followers have joined the BJP Janata Dal today. I welcome them to our party, and their joining will strengthen the BJP Janata Dal. ପ୍ରଥମ କଥା ହଉଛି ଯେ ଯେଉଁ ପରିବାର ଓଡ଼ିଶାର ଗର୍ବ ଆଉ ଗୌରବ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେଉଁ ପରିବାରର ଅବଦାନ ସବୁଠୁ ବେଶୀ ରହିଛି, ଆଜି ସେହି ପରିବାରର ଯିଏ ଦାୟାତ ସିଏ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ସେଇଟା ହିଁ ହେଉଛି ଆମ ପାଇଁ ସବୁଠୁ ବଡ଼ ଗର୍ବର ବିଷୟ।